ଭୁବନେଶ୍ୱରରେ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିବା ଘଟଣା। ପୋଲିସକୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ପରିଚୟ। ମୃତକ ରାଜଧାନୀର ଆଖପାଖ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ପ୍ରେସମିଟ୍ କରି ଏନେଇ ସବିଶେଷ ତଥ୍ୟ ଦେବ କମିଶନରେଟ୍ ପୋଲିସ। ଫେବୃଆରୀ 4 ତାରିଖରେ ରାଜଧାନୀ ଉପକଣ୍ଠ ଚନ୍ଦକା ଦାସପୁର ଅଞ୍ଚଳରୁ କଟାମୁଣ୍ଡ ମହିଳାଙ୍କ ମୃତଦେହ ମିଳିଥିଲା। ତେବେ ମହିଳା ଜଣକ ପରିଚୟ କ'ଣ ଏବଂ କିଏ ତାଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କଲା ଓ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି ତାର ଛାନଭିନ୍ କରୁଛି ପୋଲିସ। ଏପରିକି ମହିଳାଙ୍କ ପରିଚୟ ଦେଲେ 50,000 ଟଙ୍କା ମିଳିବ ବୋଲି ଚାରିଆଡ଼େ ପୋଷ୍ଟର ଲଗାଯାଇଥିଲା କମିଶନରେଟ୍ ପୋଲିସ। ଏବେ ମୃତକଙ୍କ ପରିଚୟ ମିଳିବା ପରେ ପୋଲିସର ତଦନ୍ତ ଆଗେଇଛି।